ଶୁଭ ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା ଜଣାଇ ଆପଣମାନଙ୍କୁ ଶ୍ରୀ ରାଧା ଚରିତ୍ରର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଗତ ଅଧ୍ୟାୟରେ ଆମେମାନେ ଜାଣିଥିଲେ, ପୃଥିବୀ ପୃଷ୍ଠରେ ଦିବ୍ୟ ଅବତାର ନିମନ୍ତେ ଯୁଗଳ କିଶୋର ଶ୍ରୀ ରାଧାକୃଷ୍ଣଙ୍କ ଭୂମିକା ନିର୍ଣ୍ଣୟ ହୋଇସାରିଥିଲା। ଏବେ ଆଗକୁ ଜାଣିବା। ପ୍ରେମର ଗତି ବଡ଼ ବିଚିତ୍ର ଅଟେ। ପ୍ରେମର ଲୀଳା ବି ବିଚିତ୍ର ଅଟେ। ପ୍ରେମକୁ ବୁଦ୍ଧିରେ ବୁଝି ହୁଏ ନାହିଁ। ଏହାକୁ ବୁଝିବା ନିମନ୍ତେ ହୃଦୟର ଝରକାର ଆବଶ୍ୟକତା ଥାଏ। ହୋଇପାରେ କାହାର ମିଳନର ମୁହୂର୍ତ୍ତକୁ ପ୍ରେମ ବୋଲି କୁହାଯାଏ। ପୂର୍ଣ୍ଣିମା ଚନ୍ଦ୍ରରେ ଚନ୍ଦ୍ରକୁ ଦେଖି କିଏ ମନେ ପଡ଼ି ଆଖିରେ ଅଶ୍ରୁ ବି ଆସିବା, ଏ ବି ପ୍ରେମ ହୋଇପାରେ। ମିଳନର ସୁଖ ଯଦି ପ୍ରେମ ହୋଇଥାଏ, ବିରହ ବେଦନାର ଯନ୍ତ୍ରଣା ମଧ୍ୟ ପ୍ରେମ ଅଟେ। ପ୍ରେମରେ ବଢ଼ିଥାଏ, ପ୍ରେମ ଆହୁରି ବଢ଼ିଥାଏ। ପ୍ରେମର ବଢ଼ିବା, ପ୍ରେମରେ ତରଙ୍ଗାୟିତ ହେବା, ଏହା କେବଳ ସମ୍ଭବ ହୋଇଥାଏ ବିରହ ସ୍ଥିତିରେ। ବିରହ ଏପରି ଏକ ପବନ ଅଟେ, ବିରହ ଏପରି ଏକ ପବନ ଅଟେ, ଯାହା ହୃଦୟରୁ ଲିଭି ଆସୁଥିବା ପ୍ରେମର ଅଗ୍ନିକୁ ବ୍ୟାପିବା ପାଇଁ ପୂର୍ଣ୍ଣ ସହଯୋଗ କରିଥାଏ। କାଳନ୍ଦୀ ନଦୀର କୂଳରେ ମହର୍ଷି ଶାଣ୍ଡିଲ୍ୟ ବଜ୍ରନାଭଙ୍କୁ ଶ୍ରୀ ରାଧା ଚରିତ୍ର ଶୁଣାଉଥିଲେ। କେବେ କେବେ ଶୁଣାଉ ଶୁଣାଉ ଭାବ ବିଭୋର ହୋଇଯାଉଥିଲେ ସେ। ହେ ବଜ୍ରନାଭ, ମୁଁ ଏ କଥା ସେ ହୃଦୟହୀନ ବ୍ୟକ୍ତିଙ୍କ ନିମନ୍ତେ କହୁନି, ଯାହାଙ୍କୁ ପ୍ରେମର ଅର୍ଥ ବ୍ୟର୍ଥ ଲାଗିଥାଏ। ମୁଁ କହୁଛି ଯାହାଙ୍କ ହୃଦୟକୁ ପ୍ରେମ ଦେବତା ବିଶାଳ କରିଛନ୍ତି, ଏତେ ବିଶାଳ ଯେ ସବୁଆଡ଼େ ତାଙ୍କ ପ୍ରିୟତମ ଶ୍ରୀକୃଷ୍ଣ ହିଁ ଦେଖାଯାଆନ୍ତି, ପ୍ରତି କୋଣ ଅନୁକୋଣରେ, ଆକାଶ, ଜଳ ଏବଂ ବାୟୁରେ। ଏହା କ'ଣ ପ୍ରେମର ଚମତ୍କାର ନୁହେଁ? ଏହି ପ୍ରେମର ବନ୍ଧନରେ ସର୍ବପ୍ରଥମେ ସ୍ୱୟଂ ସର୍ବେଶ୍ୱର ପରାତ୍ପର ପରମ ବ୍ରହ୍ମ ହିଁ ବନ୍ଧା ହୋଇଥାନ୍ତି। ଏହା ହିଁ ଶ୍ରୀ ରାଧା ଚରିତ୍ରର ଦିବ୍ୟତା ହିଁ ଅଟେ। ଏହା ଶ୍ରୀ ରାଧା ଚରିତ୍ରର ଦିବ୍ୟତା ଅଟେ। ବଜ୍ରନାଭ ପଚାରିଲେ ମହର୍ଷିଙ୍କୁ, ଏ ଶ୍ରୀରାଧା ସବୁବେଳେ ରାଗିଥାନ୍ତି କାହିଁକି ବା ରୁଷିଥାନ୍ତି କାହିଁକି? ଏହାର ସେମିତି କିଛି ଉତ୍ତର ନାହିଁ। ପ୍ରେମ ନିମଗ୍ନ ଶାଣ୍ଡିଲ୍ୟ ମହର୍ଷି କହିଲେ, କେବେ କେବେ ଲୀଳାର କିଛି ପ୍ରୟୋଜନ ହୋଇଥାଏ। ଲୀଳା ହୋଇଥାଏ ତ ଆନନ୍ଦ ପାଇଁ, ଉମଙ୍ଗ ନିମନ୍ତେ। ପ୍ରେମର ଲୀଳା ତ ପ୍ରେମର ବୈଚିତ୍ରତା ନେଇକି ହିଁ ହୋଇଥାଏ। ଏହି ପ୍ରେମ ପଥରେ ଯାହା ସବୁ ହୋଇଥାଏ, ତାହା ସବୁ ପ୍ରେମ ପାଇଁ ହିଁ ହୋଇଥାଏ, ଆହୁରି ବଢ଼ିଥାଏ, ଆହୁରି ବୃଦ୍ଧି ପାଇଥାଏ। ହଁ, ଗୋଟେ କଥା, ପ୍ରେମରେ କିନ୍ତୁ ବୁଦ୍ଧିର ପ୍ରବେଶ ନିଷିଦ୍ଧ ହୋଇଥାଏ। ଏ ପ୍ରେମର ଲୀଳାକୁ ବୁଝିବାକୁ ଚେଷ୍ଟା କର, ଗମ୍ଭୀରତାରେ ବୁଝାଇଲେ ମହର୍ଷି। ପରମବ୍ରହ୍ମଙ୍କର କିଛି ମୁଖ୍ୟ ଶକ୍ତି ଅଛି: ଦ୍ରବ୍ୟ ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି। ଦ୍ରବ୍ୟ ଶକ୍ତି ହେଲେ ଶ୍ରୀ ମହାଲକ୍ଷ୍ମୀ, କ୍ରିୟା ଶକ୍ତି ମା କାଳୀ, ଜ୍ଞାନ ଶକ୍ତି ମା ସରସ୍ୱତୀ। ହେ ବଜ୍ରନାଭ, 9 ଦିନରେ ଯେଉଁ ଶକ୍ତିମାନଙ୍କର ପୂଜା ହୋଇଥାଏ, ତାହା ଏହି ତିନି ଶକ୍ତିଙ୍କୁ ପୂଜା ବା ଆରାଧନା କରାଯାଇଥାଏ। ପ୍ରତି ଶକ୍ତି 3 ଦିନ ଧରି ଏପରି 9 ଦିନ ପୂଜା ପାଇଥାନ୍ତି। ହେ ବଜ୍ରନାଭ, ଏ ତିନି ଶକ୍ତି ବ୍ରହ୍ମଙ୍କର ବାହାର ଶକ୍ତି ଅଟେ ବା ବାହ୍ୟ ଶକ୍ତି ଅଟେ। ଏହା ବ୍ୟତୀତ ଯେଉଁ ମୁଖ୍ୟ ଏହି ତିନି ଶକ୍ତିରୁ ଯାହା ଆହୁରି ବି ଦିବ୍ୟ, ବ୍ରହ୍ମଙ୍କର ନିଜ ଶକ୍ତି, ଯାହାକୁ ବ୍ରହ୍ମ ବି ଗୋପ୍ୟ ରଖିଥାନ୍ତି, ସେହି ଆହ୍ଲାଦ ଶକ୍ତି। ମହର୍ଷି ରହସ୍ୟକୁ ଆସ୍ତେ ଆସ୍ତେ ଖୋଲି ଚାଲୁଥିଲେ। ଆହ୍ଲାଦ ଶକ୍ତିର ଅର୍ଥ ହେଉଛି ଆନନ୍ଦର ସ୍ରୋତ। ଆମେ ଯେଉଁ ତିନି ଶକ୍ତି ବିଷୟରେ ଏବେ ଶୁଣୁଥିଲୁ, ସେସବୁ ଏହି ଆହ୍ଲାଦ ଶକ୍ତିର ସେବିକା ହିଁ ଅଟନ୍ତି। ଏ ଯେଉଁ ଦ୍ରବ୍ୟ ଶକ୍ତି ଜାଣିଲେ, ଏ ଦ୍ରବ୍ୟ ଶକ୍ତିରେ ଦ୍ରବ୍ୟ କାହିଁକି ଆବଶ୍ୟକ କହିଲ? ଦ୍ରବ୍ୟର ଆବଶ୍ୟକ ହୋଇଥାଏ ଆନନ୍ଦ ନିମନ୍ତେ। କ୍ରିୟା କାହିଁକି କରାଯାଏ? ଆନନ୍ଦ ପାଇବା ନିମନ୍ତେ। ଜ୍ଞାନ କାହିଁକି ଆବଶ୍ୟକ? ଆନନ୍ଦ ପ୍ରାପ୍ତି ନିମନ୍ତେ। ସେଥିପାଇଁ ଏହି ଆହ୍ଲାଦିନୀ ଶକ୍ତି ସବୁ ଶକ୍ତିର ମୁଖ୍ୟ ଏବଂ ମୂଳ ଶକ୍ତି ହିଁ ଅଟେ, ସବୁ ଜୀବମାନଙ୍କର ମଧ୍ୟ। ମହର୍ଷି ହସି ହସି କହୁଥିଲେ, ବ୍ରହ୍ମ ବି ଏହି ଆହ୍ଲାଦିନୀ ଶକ୍ତି ମଧ୍ୟରେ ହିଁ ବିଳାସ କରୁଥାନ୍ତି। ଏ ସମ୍ପୂର୍ଣ୍ଣ ସୃଷ୍ଟି ହିଁ ବ୍ରହ୍ମ ଆଉ ଆହ୍ଲାଦିନୀ ଶକ୍ତିଙ୍କର ବିଳାସ ହିଁ ତ ଅଟେ। ଏହା ହିଁ ମହାରାସ ଅଟେ। ସୁଖ ଦୁଃଖ ସବୁ ଆମ ମନର ଭ୍ରାନ୍ତି ଅଟେ। ପ୍ରକୃତରେ ଦେଖିବ ତ ସର୍ବତ୍ର ଆହ୍ଲାଦିନୀ ହିଁ ନୃତ୍ୟ କରିଥାନ୍ତି। ଏହା କହିସାରି ମହର୍ଷି ପୁଣି ଭାବ ସମୁଦ୍ରରେ ବୁଡ଼ି ଯାଇଥିଲେ। ଆଜି ଏତିକି, ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।